କଳିଙ୍ଗ ସମାଚାର। ଭାରତୀୟ ରେଳ ବିଭାଗ ଅଧୀନରେ ଥିବା ଇଣ୍ଡିଆନ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜମ କର୍ପୋରେସନ ଲିମିଟେଡ ଆଇଆରଟିସି ପକ୍ଷରୁ ତୀର୍ଥଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା ହୋଇଛି। ଆଇଆରସିଟିସିର ଆଞ୍ଚଳିକ ମ୍ୟାନେଜର ଡକ୍ଟର କ୍ରାନ୍ତି ପି ସାବରକର ଆଜି ସମ୍ବଲପୁର ରେଳ ଷ୍ଟେସନ ଅନ୍ତର୍ଗତ ଫୁଡ୍ କୋର୍ଟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଥିଲେ। ଆଗାମୀ ଜାନୁଆରୀ 21 ତାରିଖ ଏବଂ ମାର୍ଚ୍ଚ 19 ତାରିଖ ରେଳ ବିଭାଗ ପକ୍ଷରୁ ଏଭଳି ଦୁଇ ଗୋଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ହୋଇଛି। ତେବେ ସମ୍ପତି କୋଭିଡ୍ ସମୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା ସହ ତୀର୍ଥଯାତ୍ରୀଙ୍କୁ ସମସ୍ତ ସୁବିଧା ପ୍ରଦାନ କରାଯିବାକୁ ଏହି ଯାତ୍ରାରେ ବ୍ୟବସ୍ଥା ରହିଛି ବୋଲି ଡକ୍ଟର ସାୱରକର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଚିଫ୍ ସୁପରଭାଇଜର ସଂଘମିତ୍ରା ରାହୁଳ ଉପସ୍ଥିତ ଥିଲେ। ମୁଁ ଡକ୍ଟର କ୍ରାନ୍ତି ସାୱରକର, ରିଜନାଲ ମ୍ୟାନେଜର ଆଇଆରସିଟିସି ଭୁବନେଶ୍ୱର ଅଫିସ। IRCTC ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଆଣ୍ଡ ଟୁରିଜମ୍ କର୍ପୋରେସନ ଦୁଇଟା ସ୍ପେଶାଲ ଟ୍ରେନ୍ ବାହାର କରିଛି ଫର 2022, ଯେଉଁଟାକି ମାନେ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍ ରହୁଛି। ଗୋଟେ ରହୁଛି ଇନ୍ ଦ ମନ୍ଥ ଅଫ୍ ଜାନୁଆରୀ, 21 ଜାନୁଆରୀକୁ ଗୋଟେ ଡିପାର୍ଚର ରହୁଛି, ଯେଉଁଟାକି ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ୍ ଗୁଜରାତ ସାଇଡ୍ ଯିବ, ଯେଉଁଟା ଆପଣଙ୍କର ସୋମନାଥ, ଦ୍ୱାରକା, ବେଟ୍ ଦ୍ୱାରକା, ସାବରମତୀ ଆଶ୍ରମ, ଅକ୍ଷରଧାମ ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏଇଠି ଆପଣଙ୍କୁ ନେଇକି ଯିବ। ଏହି ପ୍ୟାକେଜ୍ର ମାନେ ଡ୍ୟୁରେସନ୍ ରହୁଛି 10 nights 11 days, ଯେଉଁଟାକି ଦୁଇ ପ୍ରକାରର ପ୍ୟାକେଜ୍ ୟା ଭିତରେ ରହୁଛି, ଷ୍ଟାଣ୍ଡାର୍ଡ଼ ଆଉ କମ୍ଫର୍ଟ। ଦୁଇଟା ପ୍ୟାକେଜ୍ର ପ୍ରାଇସ୍ ମାନେ ଷ୍ଟାଣ୍ଡାର୍ଡ଼ ଯଦି ଆପଣ ବୁକ୍ କଲେ ତା'ର 10,400 ପ୍ରାଇସ୍ ଆସିବ ଫର 10 nights 11 days, ଆଉ କମ୍ଫର୍ଟ ମାନେ ଥାର୍ଡ଼ ଏସିରେ ଯଦି ଆପଣ ବୁକିଂ କଲେ ତାହେଲେ 17,330 rupees ତା'ର ପ୍ରାଇସ୍ ରହୁଛି। ୟା ପ୍ୟାକେଜ୍ର ସ୍ପେଶାଲିଟି ଏଇଟା ରହୁଛି କି ଏଇଟା କମ୍ପ୍ଲିଟ୍ ପ୍ୟାକେଜ୍ ରହୁଛି, ଯା ଭିତରେ ଆପଣଙ୍କର ଖାଇବା, ରହିବା, ବୁଲିବା ସବୁକିଛି ୟା ଭିତରେ ଇନକ୍ଲୁଡ଼୍ ରହୁଛି। ମାନେ କନ୍ଫର୍ମ ଟ୍ରେନ୍ ଟିକେଟ୍ ରହିବ, ତା ସାଙ୍ଗରେ ଅଲ୍ ମିଲ୍ସ, ବ୍ରେକ୍ଫାଷ୍ଟ, ଲଞ୍ଚ, ଡିନର, ଅନ୍ଲିମିଟେଡ୍ ଭେଜ୍ ମିଲ୍ ରହିବ, ଟ୍ରାଭେଲ୍ ଇନ୍ସୁରାନ୍ସ ରହିବ, IRCTC ଟୁର୍ ଏସ୍କର୍ଟ ପୁରା ଟ୍ରେନ୍ରେ ରହିବ, ତାପରେ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କ ସାଙ୍ଗରେ ରହିବ, ଯେଉଁଠି ବସ୍ ଟ୍ରାନ୍ସପୋର୍ଟ ରହୁଛି ରୋଡ଼ ଟ୍ରାନ୍ସପୋର୍ଟ ମାନେ ବୁଲିବା ପାଇଁ ସେଇଟା ଆପଣଙ୍କର ନନ୍ ଏସି ବସ୍ ଟ୍ରାନ୍ସପୋର୍ଟ ଦିଆଯିବ, ଯେଉଁଠି ଷ୍ଟେ ରହୁଛି ଅହମଦାବାଦ ଓ ଦ୍ୱାରକା ସେଇଠି ଡର୍ମିଟ୍ରି ଆପଣଙ୍କୁ ଦିଆଯିବ। ଏଇଟା ଗୋଟେ ପ୍ୟାକେଜ୍ ରହୁଛି ଯେଉଁଟାର ଡିପାର୍ଚର 21 ଜାନୁଆରୀ। ସେକେଣ୍ଡ ରହୁଛି 19 ମାର୍ଚ୍ଚ 2022, ଯେଉଁଟାକି ଉତ୍ତର ଭାରତ, ଭାରତ ଦର୍ଶନ ତା'ର ନାଁ ରହୁଛି। ଭାରତ ଦର୍ଶନ ଟ୍ରେନ୍ରେ ଯେଉଁଟା ଆପଣ ଯିବେ ସେଇଟା 8 nights 9 days ପାଇଁ ସେଇଟା ପ୍ୟାକେଜ୍ ରହୁଛି, ଯେଉଁଟାକି ବୈଷ୍ଣୋଦେବୀ, ତାପରେ ଅମୃତସର, ବାଘା ବର୍ଡ଼ର, ଗୋଲ୍ଡେନ୍ ଟେମ୍ପଲ, ମଥୁରାରେ ଯିବ କୃଷ୍ଣ ଜନ୍ମଭୂମି, ଆଗ୍ରାରେ ଯିବ ଆଗ୍ରା ଫୋର୍ଟ, ତାଜମହଲ, ଆଉ ଆପଣ ହରିଦ୍ୱାରରେ ଯିବ ଗଙ୍ଗା ଆରତୀ ଅର୍ ମନସାଦେବୀ ଟେମ୍ପଲ, ୟା ଭିତରେ କଭର୍ ହେଉଛି। ୟା ପ୍ୟାକେଜ୍ର ବି ମାନେ ପ୍ରାଇସ୍ ଯେଉଁଟା ରହୁଛି 8,500 ରହୁଛି ସ୍ଲିପର ପାଇଁ, ଆଉ ଯଦି ଆପଣ କମ୍ଫର୍ଟ ମାନେ ଥାର୍ଡ଼ ଏସିର ନେଲେ 10,400 ତା'ର ପ୍ରାଇସ୍ ରହୁଛି। ୟା ପ୍ୟାକେଜ୍ ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।